ପିଠି ବଦଳାଇ ଶପଥ ନେବେ ନୀତିଶ। ବିଜେପିର ହାତ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ରବିବାର ବିଜେପି ସହ ମିଶି ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଚର୍ଚ୍ଚା ଅନୁସାରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନୀତିଶଙ୍କ ନୂଆ ସରକାରରେ ସୁଶୀଲ କୁମାର ମୋଦିଙ୍କୁ ପୁଣି ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କୁହାଯାଉଛି ଅଲଗା ଅଲଗା ବୈଠକ କରି ଆଗାମୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ଚଳାଇଛନ୍ତି ବିଜେପି, ଆର୍ଜେଡି ଓ କଂଗ୍ରେସ। ପୂର୍ବରୁ ଏନ୍ଡିଏ ସହ ରହିଥିବା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହମ୍ ପାର୍ଟି ମୁଖ୍ୟ ଜିତନରାମ ମାଝୀଙ୍କ ସହ ଆଲୋଚନା କରିଥିଲେ ଲାଲୁ ପ୍ରସାଦ ଯାଦବ। ଏବେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା ଜଣାପଡ଼ିଛି। ପ୍ରଥମେ ନଜର ପକାନ୍ତୁ ସରକାର ଗଢ଼ିବା ପାଇଁ କେଉଁ ସ୍ଥିତିରେ ଅଛନ୍ତି ନୀତିଶ। ବିଜେପି ପାଖରେ 78 ଥିବାବେଳେ ଜେଡିୟୁ ପାଖରେ 45, ହମ୍ ପାଖରେ 4, ସ୍ୱାଧୀନ ଗୋଟିଏ, ମୋଟ 128 ଥିବାବେଳେ ବହୁମତ ପାଇଁ ଆବଶ୍ୟକ 122। ଭାଇ ଅଭି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେ, ଆର୍ଜେଡି ଉନକେ ସାଥ ହେ, ଅଭି କୁଛ ନାହିଁ। अभी कुछ नहीं, अभी इंतजार हो रहा है क्या? कुछ नहीं, कुछ नहीं। मैं नहीं जानता कि कौन शेर है कौन सुअर है। भारतीय जनता पार्टी अकेले शेर। नीतीश कुमार का स्वागत करेंगे? मैं अभी मुख्यमंत्री बने हुए हैं, तेजस्वी यादव डिप्टी सीएम बने हुए हैं, इस पर हम क्या बोले। चर्चा हेउथिला ମହାଗଠବନ୍ଧନ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇ ନୀତିଶଙ୍କୁ ଫ୍ଲୋର୍ ଟେଷ୍ଟ ପାଇଁ ବାଧ୍ୟ କରିବ ଆର୍ଜେଡି। ହେଲେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆର୍ଜେଡି ବିଧାୟକ ଦଳ ବୈଠକକୁ ସମ୍ବୋଧନ କରି ଭିକ୍ଟିମ୍ କାର୍ଡ ଖେଳିବାକୁ କହିଛନ୍ତି ତେଜସ୍ୱୀ ଯାଦବ। ଦଳ ପରବର୍ତ୍ତୀ ନିଷ୍ପତ୍ତି ଲାଲୁ ଯାଦବଙ୍କ ଉପରେ ଛାଡ଼ିଥିବା କହିଛନ୍ତି ଆର୍ଜେଡି ନେତା ମନୋଜ ଝା। ନଜର ପକାନ୍ତୁ ମହାଗଠବନ୍ଧନରୁ ନୀତିଶ ଚାଲିଗଲେ କ'ଣ ରହିବ ସ୍ଥିତି। ଆର୍ଜେଡି ପାଖରେ 79 ଥିବାବେଳେ କଂଗ୍ରେସ ପାଖରେ 19, ବାମଦଳ 16, ମୋଟ 114 ଥିବାବେଳେ ବହୁମତ ପାଇଁ ଦରକାର 122, ଆହୁରି ଆବଶ୍ୟକ 8। बैठक में सीधे तौर पे हमारे राष्ट्रीय अध्यक्ष को अधिकृत किया गया है और राष्ट्र तमाम विकल्प जो देश और दुनिया में है उसके संदर्भ में सरकार की बुनियाद में हमारे राष्ट्रीय अध्यक्ष और तेजस्वी जी और नीतीश कुमार जी का उस सरकार के गिराने के बारे में कभी हम सोच सकते हैं क्या? इस सरकार ने रोजगार दिए हैं, अस्पतालों की काया पलट कर दी है। उस सरकार को अपने सृजन किए हुए बच्चे की हत्या हम नहीं कर सकते। ସରକାରରେ ବସିବାକୁ ସାଥୀ ବଦଳାଇବାରେ ପାରଙ୍ଗମ ନୀତିଶ କୁମାର, ସେଥିପାଇଁ ତାଙ୍କୁ ରାଜନୀତିରେ ପଲ୍ଟୁରାମ ଆଖ୍ୟା ଦିଆଯାଇଛି। ପ୍ରଥମେ ମହାଗଠବନ୍ଧନ, ପୁଣି ବିଜେପି ଓ ପୁଣି ମହାଗଠବନ୍ଧନକୁ ଫେରିବା ପରେ ଏବେ ବିଜେପି ସହ ମିଶି ସରକାର ଗଢ଼ିବାକୁ ଯାଉଛନ୍ତି। ବିଜେପି ତାଙ୍କ ଚରିତ୍ର ଜାଣି ମଧ୍ୟ ପୁଣି ହାତ ମିଶାଇବାର 3 ପ୍ରମୁଖ କାରଣ ରହିଛି। ଜାତୀୟ ରାଜନୀତିରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। 2024 ଲୋକସଭା ନିର୍ବାଚନରେ ବିଜେପିକୁ ବିହାରରେ ଫାଇଦା। ନୀତିଶଙ୍କୁ ଛାଡ଼ିଦେଲେ ବିହାରରେ ଆର୍ଜେଡିକୁ ଅଟକାଇବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ। Exchange your old AC and take home a new power saving AC. Save up to ₹10,000. Patro Electronics, Odisha's largest AC seller.